ଗତ ସୋମବାର ଦିନ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ସ୍ଥାନୀୟ ଲିପ୍ଲୋଇଠାରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ର ନୂତନ ଗେଟ୍ ନିର୍ମାଣ କାର୍ଯ୍ୟକୁ ନେଇ କମ୍ପାନୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁଯାୟୀ ଗତ କିଛି ଦିନ ହେଲା ଡାଲମିଆ ସିମେଣ୍ଟ କାରଖାନାର ତୃତୀୟ ପ୍ଲାଣ୍ଟ ବିସ୍ତାର କରିବାର କାର୍ଯ୍ୟ ଚାଲୁ ରହିଛି। ଏଥିପାଇଁ ମୁଖ୍ୟ ରାସ୍ତାକୁ ଲାଗି ରହି ଏକ ଗେଟ୍ ନିର୍ମାଣ କାର୍ଯ୍ୟ କରାଯିବାର ଥିଲା। ହେଲେ କାମ ଆରମ୍ଭ ନ ହେଉଣୁ ସ୍ଥାନୀୟ ବାସିନ୍ଦା ଏହି କାର୍ଯ୍ୟକୁ ବିରୋଧ କରିଥିଲେ, ଯାହାଫଳରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଚସା ହୋଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏଠାରେ ଗେଟ୍ ନିର୍ମାଣ କରାଗଲେ ଅଧିକାଂଶ ସମୟରେ ଦୁର୍ଘଟଣା ହେବାର ସମ୍ଭାବନା ରହିପାରେ। ଏହାସହ ଗେଟ୍ ତିଆରି ହେବା ପରେ ମୁଖ୍ୟ ରାସ୍ତା ଅଧିକ ସଂକୀର୍ଣ୍ଣ ହେବା ଫଳରେ ସର୍ବଦା ଜାମ୍ ଲାଗି ରହିବ ଏବଂ ପ୍ରଦୂଷଣ ବଢ଼ିବ। ଅନ୍ୟ କେତେକ ଲୋକ ଅଭିଯୋଗ କରିଛନ୍ତି ଯେ କାରଖାନା ଅଧିକାରୀ ମୌଳିକ ସୁବିଧା ତଥା ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇନଥିବାରୁ ଏପରି ବିରୋଧ କରାଯାଇଛି। ଅନ୍ୟପକ୍ଷରେ ବିଧାୟକ ରାଜନ ଏକା, ତହସିଲଦାର ରୀନା ନାୟକ ଏବଂ ଡକ୍ଟର ଜୟଦେବ ଦାସ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକଙ୍କ ସହ ଆଲୋଚନା କରିଥିଲେ, ହେଲେ କୌଣସି ସମାଧାନ ହୋଇପାରିନଥିଲା। ଏଠି ହେଉଛି କ'ଣ ନା ଅସିଆଲ ଯେଉଁ ଦୁର୍ନୀତି ଏଠି ଗେଟ୍ କରିବାକୁ ମନା କରୁଛୁ ଆମେ ଆମେ ଏଠି ଜବରଦସ୍ତି ଗେଟ୍ ଖୋଲୁଛେ, ଯାହେତୁ ଆମେ ରୁଣ୍ଡ ହେଇଛୁ ଏଠି କି ବୁଝିଲା। ଆଉ ଅସିଆଲର ଦୁର୍ନୀତି ଆଉ ଫେର ଅଫିସରମାନଙ୍କର ଦୁର୍ନୀତି ଯୋଗୁଁ ଏଠି ଗୋଟେ ବି ଅଫିସର କେହି ନାହାନ୍ତି, ବୁଝିଲା ନା। ସବୁ ଦୁର୍ନୀତି ତାର ଚାଲିଛେ, ଗଛପତ୍ର ସବୁ କାଟିଦେଲେ ହେଲା, ଆଉ ଗୋଚର ଜମି ବି ସବୁ ନେଇଯାଇଛି, ଆମର ଗାଈ ଗୋରୁ ବି ରୋଡ଼ରେ ବୁଲୁଛନ୍ତି, ଆଉ କ'ଣ କହିବି। ଆଉ ଏଠି ଗେଟ୍ ଖୋଲା ହେଇଯିବ ନାହିଁ, ଏଠି ଜନସାଧାରଣଙ୍କର ସମସ୍ତ ଇଚ୍ଛା ଅଛି ଯେ ଗେଟ୍ ଖୋଲାଯିବନି, ଆମେ ବିରୋଧ କରୁଛୁ, ବୁଝିଲା ନା। ଏଠି ଗେଟ୍ ଖୋଲିବାକୁ ଦେବୁନି। ଆପଣଙ୍କ ଡିମାଣ୍ଡ କ'ଣ? ଡିମାଣ୍ଡ ବୋଲେ ଗେଟ୍ ଖୋଲା ଯିବନି, ତାର ଗେଟ୍ ଅନ୍ୟପଟେ ହେବ। ଆଜି ଘଟଣା ଯେ ଆମେ ଗେଟ୍ ବନ୍ଦ କରିବା ସତ୍ତ୍ୱେ ବି ସେମାନେ ଗେଟ୍ ଖୋଲୁଥିଲେ, କାହିଁକି ଗେଟ୍ ବିରୋଧ କରୁଛନ୍ତି, ସେ କାରଣ କ'ଣ? କାରଣ ଏଠାରେ ପଲ୍ୟୁସନ୍ ହେବ, ଛୁଆମାନେ ରାସ୍ତାରେ ଗଲାବେଳେ ଆକ୍ସିଡେଣ୍ଟ ହୋଇଯିବ, ଗାଡ଼ି ଫାଡ଼ି ରହିବ। ଆମେ କହୁଛୁ ଯେ ଏପଟେ ଗେଟ୍ ବନ୍ଦ କରିକି ଆଉ କେଉଁପଟେ ଖୋଲନ୍ତୁ, ଆମର କିଛି ନାହିଁ, ଆମର ଲକ୍ଷ୍ୟ ହେଲା ଗେଟ୍ ବନ୍ଦ। ରାଜଙ୍ଗପୁର କା ରାନିବାଲା ହେ ହାମ ବଜାରେ ଇତନା ସାଲ ସେ ଉସି ହେଲା ପ୍ଲାଣ୍ଟ କିଆ ହେ କୁଛ ନହିଁ କିଆ ହେ ରାଜଙ୍ଗପୁର କି କୁଛ ନହିଁ ଖେଲି ଆଜ ଇତନା ଇତନା ଡମ୍ପର ଚଲ ରହା ଇତନା ଇତନା କିସୀ କା ବଚ୍ଚା କା ଭି କୁଛ ହୋ ଜାତା ହେ କୋଇ ରିସ୍କ ନହିଁ ଲେତା ଇହାଁ କା ଲିଖନେ ବାଲା ବୋଲନେ କା ମତଲବ ହେ କିସୀ କୋ କାମ ନହିଁ ମିଲତା ହେ ହମ ଲୋଗ କା ରାୟ ଚାହିଏ ମେରା ଗେଟ୍। ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mohaktv.in। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର୍ରେ।